ଆପଣଙ୍କ ଘରର ଆପଣଙ୍କ ଭବିଷ୍ୟତ ଓ ଉନ୍ନତିରେ ବହୁତ ବଡ଼ ହାତ ଥାଏ। ଏହି ଘରକୁ ଆପଣଙ୍କୁ ମନ୍ଦିର ପରି ସଜେଇ ଓ ସମ୍ଭାଳି ରଖିବା ଉଚିତ। ଏହାର କୌଣସି ପ୍ରକାର ଦୋଷ ହେଲେ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ଓ ଭାଗ୍ୟ ଉପରେ ପଡ଼ିଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କୁ ତିନୋଟି ଏହିଭଳି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଘରେ ରଖିବା କୌଣସି ଅଭିଶାପ ଠାରୁ କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି କଳା କବାଟ। ଘରେ କେବେ ବି କଳା ରଙ୍ଗର କବାଟ ଲଗାଇବା କଥା ନୁହେଁ, ତେବେ ସେ ଘର ଭିତରେ ହେଉ କି ବାହାରେ କେଉଁଠି ମଧ୍ୟ ନୁହେଁ। ଏମିତି ମାନ୍ୟତା ଅଛି କି କଳା କବାଟ ଦ୍ୱାରା ଖରାପ ଆଉ ନକାରାତ୍ମକ ଶକ୍ତି ଆକର୍ଷିତ ହୁଅନ୍ତି। ଯେଉଁ ଘରେ କଳା କବାଟ ଲାଗିଥାଏ ସେଠି କିଛି ନା କିଛି ଖରାପ ଲାଗି ରୁହେ, ସେ ଘରେ ବେଶୀ ଦିନ କେହି ଖୁସି ରହିପାରନ୍ତିନି। ସବୁଠୁ ବଡ଼ କଥା, ସେ ଘରେ କେବେ ଲକ୍ଷ୍ମୀ ରୁହନ୍ତି ନାହିଁ, ତାମାନେ ଆପଣଙ୍କ ପାଖରେ ଧନ ରହିବନି। ସେଥିପାଇଁ ଘରେ କେବେ ବି କଳା କବାଟ ଲଗାନ୍ତୁ ନାହିଁ। ଯଦି ପୂର୍ବରୁ ଅଛି ତାହେଲେ ଆଉ ଗୋଟେ ରଙ୍ଗ ତା ଉପରେ ମାଡ଼ି ଦିଅନ୍ତୁ। ଯଦି ରଙ୍ଗ କରିବା ପାଇଁ ସମୟ ଲାଗିବ ତାହେଲେ ଲେମ୍ବୁ ଲଙ୍କା ବାନ୍ଧି ଦିଅନ୍ତୁ। ଏବେ ରହିଛି ତାଜମହଲ। ତାଜମହଲ ବହୁତ ସୁନ୍ଦର କଳାକୃତିର ହେଲେ ସେଇଟା ଘରେ ରଖିବା ଶୁଭ ନୁହେଁ। ପ୍ରାୟ ଲୋକ ତାଜମହଲର ମୂର୍ତ୍ତି ଘରେ ରଖନ୍ତି। ତାଜମହଲ ମମତାଜ ଆଉ ଶାହାଜାନଙ୍କର ସମାଧି ବୋଲି ଲୋକେ ଜାଣନ୍ତି। ହେଲେ ବି କା ସମାଧିକୁ ଆମେ ଘରେ କେମିତି ରଖିବା, ସେଥିପାଇଁ ତାଜମହଲ ଘରେ ରଖିବା କଥା ନୁହେଁ। ଏହା ଘରେ ନକାରାତ୍ମକତା ଆଉ ଜଣେ ଘର ଲୋକ ଦୁଃଖୀ ରୁହନ୍ତି। ସେଥିପାଇଁ କେବେ ବି ଏହାକୁ ନା କାହାକୁ ଉପହାର ଦିଅନ୍ତୁ ନା କାହାଠାରୁ ଗ୍ରହଣ କରନ୍ତୁ। ଏବେ ରହିଛି ସିଡ଼ି ତଳେ ମନ୍ଦିର। କେତେକ ଲୋକ ଘରର ସିଡ଼ି ତଳେ ଯେଉଁ ଜାଗା ବଞ୍ଚିଥାଏ ସେଠି ପୂଜାସ୍ଥଳ କିମ୍ବା ଭଗବାନଙ୍କର ଛୋଟ ମନ୍ଦିର ପ୍ରସ୍ତୁତ କରିଦିଅନ୍ତି। ଠାକୁରଙ୍କ ଘର ସିଡ଼ି ଘରେ ବନାଇବା କଥା ନୁହେଁ, ଆପଣ ବହୁତ ବଡ଼ ପାପର ଭାଗିଦାରୀ ହେବେ। ଏ କାମ ଆପଣଙ୍କୁ ବର୍ବାଦ କରିପାରେ, କାହିଁକିନା ସିଡ଼ି ଉପରେ ଯାଉଥିବା ଲୋକ ମନ୍ଦିର ଉପରେ ଯାଇଛି ବୋଲି ଲାଗିବ। ସିଡ଼ି ଘରେ ଠାକୁରଙ୍କୁ ରଖିଲେ ଏହା ଆପଣଙ୍କ ପରିବାର ଉପରେ ଦୁଃଖର ପାହାଡ଼ ହୋଇ ଭାଙ୍ଗିପାରେ। ସେଥିପାଇଁ ଆମର ଆପଣମାନଙ୍କୁ ଅନୁରୋଧ କି ସିଡ଼ି ଘରେ ଠାକୁରଙ୍କ ଘର ବନାନ୍ତୁ ନାହିଁ। ଏଭଳି ଅନେକ ବାସ୍ତୁ ସମ୍ବନ୍ଧିତ ଟିପ୍ସ ପାଇବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।